ଏଇଟା ମୋର ନାଁ ହେଲା କସ୍ତୁଭ ସାହୁ, କୋଶଲ ସେନା ରାଜ୍ୟ ସଭାପତି। ବନ୍ଦ ଡାକରା ଏଇଟା କୋଶଲ ସେନାନୀରେ ସବୁ ଟୋଟାଲ କୋଶଲ ବାସୀଙ୍କର ଲାଗି ଏଇଟା ମିଳିତ କୋଶଲ ମଞ୍ଚ କ୍ରିୟା କମିଟି ବାଲେ ଏଇଟା କ୍ରିୟାନୁଷ୍ଠାନ କମିଟି ବାଲେ ଦେଇଛୁ। ଯେହେତୁ ଦେଖୁନ୍ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ପ୍ରକାର ବୈମାତୃକ ମନୋଭାବ ଦେଖଉଛନ୍, ହେଥିର ଲାଗି ବନ୍ଦ ଆଗାମୀ ଦିନରେ ଯେନ୍ତେ ବି ହଉ କୋଶଲ ରାଜନୀ ହେବାର ତ ଥୋଡ଼ା ନେଇଯାଏ। ଯେହେତୁ ଆପଣ ଗୋଟେ ଦେଖୁନ୍ ଗୋଟେ ଓଡ଼ିଆ ସିନେମାର ଆମର ମନୋଜ ଦାଦାକେ କେନ୍ ପ୍ରକାର ତଳି ତଳାନ୍ କରିଛନ୍, ଯେ ଯଦି କୋଶଲ ସେନା ବାଲେକୁ ସେ ବି ଆମର ବି ଖୋଲା ଚ୍ୟାଲେଞ୍ଜ ରହୁଛେ। ସେ ପ୍ରକାର ଯଦି ରାବଣ ସେନା ବୋଲି ବସିଲେ ବେଲେ ରାବଣ ସେନା ହେଇକରି ବି ଯଦି କୋଶଲ ରାଜ ହେବା ବେଲେ ଆମେ ରାବଣ ହେବାର ଲାଗିଗଲେ ନି ପଛନ୍। ନଭେମ୍ବର 15 ଆମେ ବନ୍ଦ ଡାକରା ଦିଆହେଇଛେ, ସବୁ ଜରୁରୀକାଳୀନ ସେବାକେ ଛାଡ଼ିକରି ବାକି ସବୁ ଦୋକାନ ବଜାର ସବୁ ବନ୍ଦ ରହିବା। ଆର୍ ଏତେ ମୁଇଁ ନିବେଦନ କର୍ମି ସବୁ ଆମର କୋଶଲବାସୀ ବାଲେକୁ ଯେତେ ବି ସଂଗଠନ ଅଛନ୍ ସବୁ ସଂଗଠନ ଏଥିରେ ସାମିଲ ହଉନ୍, ଆର୍ ସବେ ବନ୍ଦକେ ମହାବନ୍ଦକେ ପୁରା ସଫଲ କରୁନ୍, ଯେନ୍ତାକି ଆଗାମୀ ଦିନରେ କୋଶଲ ରାଜ ହେବାର ଲାଗି ସରକାର ବାଧ୍ୟ କର। କେନ୍ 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 ଏରିଆରେ ଏଇଟା ବନ୍ଦ ହେବା? ଏଇଟା ପଶ୍ଚିମ ଓଡ଼ିଶା ସାରା ବନ୍ଦ ହେବା, 10 ଡିଷ୍ଟ୍ରିକ୍ଟରେ ବନ୍ଦ ହେବା। ଆପଣଙ୍କ ମୁଖ୍ୟ ପ୍ରସଙ୍ଗ ହେଲା କୋଶଲ ରାଜ, ଯେନ୍ ପ୍ରକାର ଅବହେଳିତ କରିଛନ୍ ଆମର ପଶ୍ଚିମ ଓଡ଼ିଶା ବାଲେକୁ। ଯଦି ରାଜସ୍ୱ ଆଜ୍ଞା ଇନୁ ଏତ୍କି ଯାଉଛେ ତ ଇନୁ 10% ଖାଲି ଖର୍ଚ୍ଚା ହେଉଛେ ରାଜସ୍ୱ ଓଡ଼ିଶା ସରକାରର, ସବୁ ସେ ପୂର୍ବ ଓଡ଼ିଶା ଆଡ଼େ ଖର୍ଚ୍ଚା। ଆପଣ ଗୋଟେ ଚିନ୍ତାଟେ କରୁନ୍, ହାଇକୋର୍ଟ ମେଜରେ 18 ହାଇକୋର୍ଟର ଲାଗି କେତ୍କିରି ଲଡ଼ା ହେଲାନ, କେତ୍କିରି କାଁ ହାଇକୋର୍ଟରେ ଦେଇନିପାରେ ସରକାର ଏତେ ନେନ। ଆପଣ ଗୋଟେ ଜେଗା ଚିନି ମିଲ୍ରେ ଦେଖୁନ୍ ଆଜ୍ଞା, ଇନ କମ୍ସେ କମ୍ ଆମର 50-100 ଜଣ ବଞ୍ଚୁଥିଲେ, ସେଟା ବି ଆଦେ ବନ୍ଦ କରିଦେଲେ। ବରଗଡ଼ ଚିନି ମିଲ୍ ଦେଖୁନ୍, ସେଟା ବି ବନ୍ଦ କରିଦେଲେ। ସେଥିର ଲାଗି ଆଗାମୀ ଦିନରେ ଯଦି କୋଶଲବାସୀରେ କିଛି ହେବା କୋଶଲାଞ୍ଚଳରେ ବେଲେ ଆମର କୋଶଲବାସୀ ବେଲେ ଭଲ ଭାବେ ରହିବେ ଆର୍ ଭଲ ଭାବେ ଜିଇଁ ପାରିବେ, ସେଥିର ଲାଗି କୋଶଲ ରାଜ ଏକା ଦରକାର ହେବ।